ପଦାରେ ପଡ଼ିଲା କୋଭିଡ୍ କେୟାର ସେଣ୍ଟରର ଅସଲ ଗୁମର। ଚିକିତ୍ସା ଅବହେଳାରୁ ଚାଲିଗଲା ନିରୀହ ଝିଅର ଜୀବନ। କରୋନାର ଲକ୍ଷଣ ଅଛି କହି ମେଡିକାଲକୁ ଆଣିଲେ ସ୍ୱାସ୍ଥ୍ୟକର୍ମୀ, ହେଲେ ସଠିକ୍ ଚିକିତ୍ସା କଲେ ନାହିଁ। ପରିବାର ପକ୍ଷରୁ ସତ ଗୁହାରି ପରେ ମଧ୍ୟ କେହି ଶୁଣିଲେ ନାହିଁ, ଫଳରେ ସାରା ରାତି ଯନ୍ତ୍ରଣାରେ ଛଟପଟ ହୋଇ ଚାଲିଗଲା ନିରୀହ ଝିଅର ଜୀବନ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ପୁଣି ସେହି ଗଞ୍ଜାମ ଜିଲ୍ଲାରୁ। ଜିଲ୍ଲାର ଜଗନ୍ନାଥ ପ୍ରସାଦ ବ୍ଲକ ମେଡିକାଲରୁ ସାମ୍ନାକୁ ଆସିଛି ଏଭଳି ଅଭାବନୀୟ ଚିତ୍ର। ଘଟଣାଟି ଯେତିକି ସାଂଘାତିକ ସେତିକି ହୃଦୟ ବିଦାରକ, ଆଉ ଏହା ହିଁ ପ୍ରମାଣ କରୁଛି ରାଜ୍ୟରେ ଚାଲିଥିବା ସ୍ୱାସ୍ଥ୍ୟ ବ୍ୟବସ୍ଥାର ବାସ୍ତବ ଚିତ୍ର। ସମ୍ପୂର୍ଣ୍ଣ ଘଟଣାଟି ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ପଟରାପଲ୍ଲୀ ଗାଁର 19 ବର୍ଷୀୟ ଝିଅ ସଙ୍ଗୀତା ନାୟକ ନିଜ ଜେଜେବାପା ଓ ଜେଜେମାଙ୍କ ପାଖରେ ରହି ଆସୁଥିଲେ। ଗତ 2 ଦିନ ତଳେ ହଠାତ୍ ସଙ୍ଗୀତାଙ୍କର ସାମାନ୍ୟ କାଶ ଏବଂ ଜ୍ୱର ହୋଇଥିଲା, ତେଣୁ ଗାଁର ଆଶାକର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀ ତାଙ୍କର କୋଭିଡ୍ ଟେଷ୍ଟ ପାଇଁ ବାଧ୍ୟ କରିଥିଲେ। ଆଉ ଏନେଇ ସ୍ୱାସ୍ଥ୍ୟ ବିଭାଗକୁ ଖବର ଦେବା ପରେ ସ୍ୱାସ୍ଥ୍ୟ ବିଭାଗର କୋଭିଡ୍ ଗାଡ଼ି ଆସି ତାଙ୍କୁ ନେଇ ଜଗନ୍ନାଥ ପ୍ରସାଦ ମେଡିକାଲ କୋଭିଡ୍ ୱାର୍ଡରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ କେବଳ ଗୋଟିଏ ଇଞ୍ଜେକ୍ସନ ଦେଇଥିଲେ। ପରେ ସଙ୍ଗୀତାଙ୍କ ଦେହ ବେଶୀ ଅସୁସ୍ଥ ହେବାରୁ ତାଙ୍କ ଜେଜେମା, ମେଡିକାଲ କର୍ମଚାରୀ ଓ ଡାକ୍ତରଙ୍କୁ ନାତୁଣୀକୁ ଦେଖିବା ପାଇଁ ଗୁହାରି କରିଥିଲେ, ହେଲେ ଦୁଃଖର ବିଷୟ ତାଙ୍କୁ କରୋନା ନ ହୋଇ ମଧ୍ୟ ତାଙ୍କୁ ଦେଖିବା ପାଇଁ କେହି ଆସିନଥିଲେ। ଶେଷରେ ସାରା ରାତି ମୃତ୍ୟୁ ସହ ସଂଗ୍ରାମ କରି ଜୀବନ ହାରିଥିଲା ସଙ୍ଗୀତା। ତେବେ ଶୁଣନ୍ତୁ ଏନେଇ କଣ କହୁଛନ୍ତି ମୃତକଙ୍କ ପରିବାର ଲୋକେ। ଥଣ୍ଡା କାଶଳାକୁ ସେ ଆଶା ଦିଦି ଆଉ ଅଙ୍ଗନବାଡ଼ି ଡାକି ଦିଦି ଡାକିକିରି କହିଲେ ବେଲେ ଆଉ ପିଲାକୁ ଖାସ ହେଉଛି, ନେଇକି ଦେଖେଇକିରି ଆଣିବ, ଚେକିଂ କରିକି ଟିକେ ଆଣିଲେ କିରି ଝିଅକୁ ଦେଖେଇଦେବ, ଦେଖେଇକିରି ଏଠି ଘିନି ଆଣିବ, ଭଲ ଥିଲେ କି ଯଦି ଭଳିଆ ହେଲା ଧରିକି ପଳେଇ ଭଞ୍ଜନଗର। ଏମିତି କହିଲାକୁ ଭଞ୍ଜନଗର ଦେଖିଲେନି କି ଭଞ୍ଜନଗର ନେଲେନି କି ତାଙ୍କେ ଚେଷ୍ଟା କରି ଆଉ ଦେଇ ରାକାଲି ଆଉ ଦେଖିଲେନି, ଆଜି ଦେଖିବି କହିଲି, ଆଜି ଦେଖିଲାବେଳକୁ ସେ 7 ଜଣ ମରିଗଲା। ସେ କିଛି ନଥିଲା, ଭଲ ଥିଲା, ଟିକେ ମିକେ ଥଣ୍ଡା ଖାସ ଟିକେ ହେଉଥିଲା। ତା'ପରେ ସେ ଅଙ୍ଗନବାଡ଼ି ଦିଦି ଏମାନେ ସବୁ ଇଏ କରିକି ଡକାଡକ କରିକି ତାକୁ ନେଇଗଲେ କୋଭିଡ୍ କେୟାର ଗାଡ଼ିରେ। ଆମେ ଏମିତି କେହି ମନା କଲେ କୋଭିଡ୍ କେୟାର ଗାଡ଼ିରେ କେହି ଯିବନି। ମୋତେ ଲାଗୁଛି ଏ ଅଙ୍ଗନବାଡ଼ି ଦିଦି ଏମାନେ ଯେଉଁ ଜବରଦସ୍ତି ତାକୁ ପଠାଇଲେ, ଇଏ କଲେ, ପିଲା ଡରିକି ଇଏ ହେଇକି ଏ ଭଳିଆ ହେଇଛି ମୋତେ ଲାଗୁଛି। ଇଞ୍ଜେକ୍ସନ୍ ଦେଇଛନ୍ତି, କିଛି ଜଣାପଡ଼ୁନି କି ଇଞ୍ଜେକ୍ସନ୍ ଦେଲେ ଆମେ ଜାଣିପାରିଲୁନି, ସେ ଇଞ୍ଜେକ୍ସନ୍ ଦ୍ୱାରା ଏମିତି ହେଇଛି। ସେପଟେ ସଙ୍ଗୀତାଙ୍କ ମୃତ୍ୟୁକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତକଙ୍କ ଦାଦା। ଆଉ ତାଙ୍କ କହିବା କଥା ଭୁଲ ଇଞ୍ଜେକ୍ସନ ଏବଂ ଚିକିତ୍ସାରେ ଅବହେଳା ଯୋଗୁଁ ଝିଅଟିର ମୃତ୍ୟୁ ହୋଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି ମେଡିକାଲରେ ଥିବାବେଳେ ସଙ୍ଗୀତାଙ୍କୁ ଖାଇବାକୁ ମଧ୍ୟ ଦିଆଯାଇନଥିଲା, ଯେଉଁଥିପାଇଁ ସେ ନିଜେ ତାଙ୍କ ଦାଦାଙ୍କୁ ଫୋନ୍ କରି ଖାଇବାକୁ ଆଣିଦେବା ପାଇଁ କହିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ମୃତକଙ୍କ ଦାଦା। ଏଠୁ ନେଲା ପରେ ସେଠି କ'ଣ ଇଞ୍ଜେକ୍ସନ୍ ଦେଲେ ଆମେ ଜାଣିଲୁ, କାହାକୁ ନେଲେନି ଗାଡ଼ି ସାଙ୍ଗରେ, ତାଙ୍କ ଗାଡ଼ିରେ ତାଙ୍କ ଧରିକି ପଳେଇଲେ। ସେଠି ନେଲା ପରେ ଖାଇବାକୁ ବି ଦେଲେନି, ଝିଅ ମୋତେ 10ଟା ବେଳେ ଫୋନ୍ କରିଥିଲା ଦାଦା ଖାଇବାକୁ ଦେଉନାହାନ୍ତି, ଖାଇବା ଟିକେ ପଠାଇଦେବ, ଆମେ ଖାଇବା ନେଇକି ଏଇଠୁ ଗଲୁ। ତା'ପରେ କହିଲୁ ଯେ ସବୁ ଲେଡ଼ିଜ୍ ସେଠି ଅଛନ୍ତି, କହିଲେ କିଏ ନାହିଁ, ତା ସାଙ୍ଗରେ ଲେଡ଼ିଜ୍ ଜଣେ ଏଠି ରଖିବାକୁ ପଡ଼ିବ। ପୁଣି ସେ ଝିଅର ଜେଜେମାଙ୍କୁ ସାଙ୍ଗରେ ଧରିକି ଗଲୁ। ତା'ପରେ ସେ ଯେଉଁ ଆମେ ଗଲାବେଳେ ସେ ଯେଉଁ ଇଞ୍ଜେକ୍ସନ୍ ଦେଇଦେଇଥିଲେ, ସେ ଇଞ୍ଜେକ୍ସନ୍ ପରେ ସେ ଖାଲି ବାୟୁବିତାଳ ହେଉଛି, ରାତିରେ କାହାକୁ ଡାକିଲା ପରେ କେହି ବି ଡାକ୍ତର ଆସିଲେ ନାହିଁ। ବାରମ୍ବାର ଗଞ୍ଜାମରୁ ସାମ୍ନାକୁ ଆସୁଛି ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ତେବେ ଏଠାରେ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର ଗଞ୍ଜାମରେ କୋଭିଡ୍ ପରିଚାଳନା ପାଇଁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ କାହିଁକି ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଏହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଭଞ୍ଜନଗରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦର୍ଗସ୍ ଡଟ୍ ଇନ୍।